ଓଁ ନମୋ ଭଗବତେ ବାସୁଦେବାୟ। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭାଗବତ, ଶ୍ରୀମଦ୍ ଭାଗବତରେ ରାଧାଙ୍କର ନାମ ନାହିଁ କାହିଁକି? ଆପଣମାନେ ଶ୍ରୀମଦ୍ ଭାଗବତ ପଢ଼ୁଥିବେ। ସେ ଭାଗବତରେ ରହିଛି ବିଭିନ୍ନ କଥା ରହିଛି, ବିଭିନ୍ନ ଯେଉଁ ଭଗବାନଙ୍କର ବିଭିନ୍ନ ଦିବ୍ୟ ଲୀଳା ବର୍ଣ୍ଣିତ ରହିଛି, ଗୋପୀମାନଙ୍କର କଥା ବର୍ଣ୍ଣିତ ରହିଛି ଏବଂ ବିଭିନ୍ନ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟପାଟ ରାଣୀ ରୁକ୍ମିଣୀ, ସତ୍ୟଭାମା ଏମାନଙ୍କର କଥା ମଧ୍ୟ ବର୍ଣ୍ଣିତ ରହିଛି। ତେବେ ଏଇ ଯେଉଁ ଭାଗବତରେ ରାଧାଙ୍କର ନାମ ନାହିଁ କାହିଁକି? ଯେ ରାଧା ରାଧାରାଣୀ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ତାଙ୍କର ଯେଉଁ ଆହ୍ଲାଦିନୀ ଶକ୍ତି ଏବଂ ତାଙ୍କର ଯେଉଁ ପ୍ରାଣ ଶକ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଶ୍ରୀକୃଷ୍ଣ ଯଦି ଶରୀର ହେବ, ତାହେଲେ ରାଧା ହେବେ ତାର ଆତ୍ମା। ଶ୍ରୀକୃଷ୍ଣ ଯଦି ବଂଶୀ ହେବେ, ତାହେଲେ ରାଧା ହେବେ କ'ଣ? ତାର ସ୍ୱର। ତେବେ ଏତେ ସବୁ ଶକ୍ତିର ଅଧିକାରୀ ରାଧା। ତେବେ ଏଇ ଯେଉଁ ଭାଗବତରେ ରାଧାଙ୍କର ନାମ ନାହିଁ କାହିଁକି? ଆପଣ ଯେତେବେଳେ ଦେଖିବେ ଯେ ଭାଗବତରେ ରହିଛି ଯଦୁରାଜ ଉବାଚ, ଯଦୁରାଜ ଉବାଚ, ପରୀକ୍ଷିତ ଉବାଚ ଏବଂ ରହିଛି। ତାପରେ ଦେଖିବେ ସେଇଠି ରହିଛି ଶ୍ରୀ ଶୁକ ଉବାଚ। ଶ୍ରୀ ଶୁକ ଉବାଚ କାହିଁ ରହିଲା? ଖାଲି ଶୁକ ଉବାଚ କାହିଁ ରହିଲା ନାହିଁ? ଏଇଠି ଯେଉଁ ଶୁକଦେବ ସେ ଯେଉଁ ଯେତେବେଳେ ଭାଗବତ ରଚନା କଲେ, ସେ ଭାଗବତରେ ସେ କହିଲେ, ମୋର ଗୁରୁ ହେଲେ ରାଧାରାଣୀ। ଯଦି ମୁଁ ମୋର ଗୁରୁଙ୍କର ରାଧା ନାମଟି ଧରିବି, ତାହେଲେ ମୁଁ ଭାଗବତ ଏଇ ଯେଉଁ 7 ଦିନ ଭିତରେ ପରୀକ୍ଷିତ ମହାରାଜଙ୍କୁ ଶୁଣାଇ ପାରିବି ନାହିଁ। ତେଣୁ ସେଠି ସେ କ'ଣ କଲେ ନା, ତାଙ୍କର ଯେଉଁ ଶୁକଦେବଙ୍କର ନାମ ପୂର୍ବରୁ ସେ କ'ଣ ଲେଖିଲେ ନା ଶ୍ରୀ ଶୁକ ଉବାଚ। ଆଗେ ରହିବେ ମୋର ଗୁରୁ, ତାପରେ ମୁଁ। ତାପରେ ଏଇଭଳି ଯେତେବେଳେ ଶୁକଦେବଙ୍କୁ ଜଣେ ପଚାରିଲେ ଯେ ଆପଣ ଏ ଯେଉଁ 7 ଦିନ ପରୀକ୍ଷିତଙ୍କୁ ଭାଗବତ ଶୁଣାଇଲେ, ଆପଣ ସେଠି ରାଧାଙ୍କର ନାମ କାହିଁକି ଧରିଲେନି? ସେଇଠି ଶୁକଦେବ କହିଲେ ନା, ମୁଁ ରାଧାଙ୍କର ନାମ ଧରିଛି। କେତେବେଳେ ଧରିଛି ନା, ଆପଣମାନେ ଜାଣିପାରିବେନି। ମୁଁ ଶ୍ରୀ ମାନେ ଶ୍ରୀ ଶୁକବାଚ, ମୋ ନାଁ ପୂର୍ବରୁ ମୁଁ ଶ୍ରୀ ଧରିଛି। ଶ୍ରୀ ମାନେ ହେଲେ ରାଧା। ତେଣୁ ଶ୍ରୀ ଶୁକ ଉବାଚ। ତେଣୁ ଏଇଭଳି ଭାବରେ ମୁଁ ରାଧାଙ୍କର ନାମ ଧରିଛି। ଯଦି ମୁଁ ରାଧା କେବଳ ମୋ ଗୁରୁଙ୍କର ନାଁଟାକୁ ମୁଁ ଯଦି ଧରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ମୁଁ ଭାବରେ ତନ୍ମୟ ହୋଇଯାଇଥାନ୍ତି, ବରଂ ମୂର୍ଚ୍ଛା ହୋଇଯାଇଥାନ୍ତି। ଏଭଳି ଭାବରେ ମୋ ଶରୀରରେ ଏକ ପ୍ରକାର ଶିହରଣ ସୃଷ୍ଟି ହୋଇଥାନ୍ତା, ଯାହାଫଳରେ ମୁଁ 7 ଦିନ ଭିତରେ ଆଉ ପରୀକ୍ଷିତଙ୍କୁ ଭାଗବତ ଶୁଣାଇ ପାରିନଥାନ୍ତି। ମାନେ ଏଭଳି ଭାବରେ ତାଙ୍କର ଯେଉଁ ଶୁକଦେବଙ୍କର ଯଦି ସେ ରାଧାଙ୍କର ନାମ ଧରିଥାନ୍ତେ ଭାଗବତ ଶ୍ରବଣ ସମୟରେ, ତାଙ୍କଠାରେ ଏଭଳି ଏକ ଭାବ ଚାଲି ଆସିଥାନ୍ତା, ଯାହାଫଳରେ ସେଇ ଯେଉଁ ଭାବ କେତେବେଳେ ସରିଥାନ୍ତା ବା ସେ ଭାବର ଯେଉଁ ବା ସେ ଯେଉଁ ମୂର୍ଚ୍ଛା ଭାବର ବା ତାହା କେବେ ଭଙ୍ଗ ହେଇଥାନ୍ତା, ତାହା କିଏ କହିବା ମଧ୍ୟ ଅସମ୍ଭବ। ସେ 6 ମାସ, ବର୍ଷେ ପର୍ଯ୍ୟନ୍ତ ମଧ୍ୟ ସେ ଭାବ ସମାଧିରେ ରହିଯାଇଥାନ୍ତେ, ଯାହାଫଳରେ ଏ ଯେଉଁ 7 ଦିନ ଭିତରେ ପରୀକ୍ଷିତଙ୍କୁ ଆଉ ସେ ଭାଗବତ ଶୁଣାଇ ପାରିନଥାନ୍ତେ। ତେଣୁ ଏଇଥିପାଇଁ ଯେଉଁ ଶୁକଦେବ ସେ ଭାଗବତରେ ରାଧା ନାମ ଉଚ୍ଚାରଣ କରିନାହାନ୍ତି। ଏବଂ ଏଇ ଯେଉଁ ଏବଂ ଦେଖିବେ ବ୍ୟାସଦେବ ତ ଭାଗବତ ରଚନା କଲେ, ତାର ବ୍ୟାସଦେବ ତ ରାଧାଙ୍କର ନାମ ଲେଖି ପାରିଥାନ୍ତେ। ବ୍ୟାସଦେବଙ୍କର ମଧ୍ୟ ସେଇ ଅବସ୍ଥା ହେଇଥାନ୍ତା। କାରଣ ରାଧା ହେଉଛନ୍ତି ଭକ୍ତିର ଧାରା। ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରାଣ ଶକ୍ତି ହେଉଛନ୍ତି ରାଧା। ଯଦି ସେ ରାଧାଙ୍କର ନାମ ଲେଖିଥାନ୍ତେ ବ୍ୟାସଦେବ, ଯଦି ଭାଗବତ ରଚନା କଲେ, ଅଷ୍ଟାଦଶ ପୁରାଣର ମଧ୍ୟରେ ଭାଗବତ ରହିଛି, ଯଦି ସେ ଭାଗବତରେ ରାଧାଙ୍କର ନାମ ଯଦି ସେ ଲେଖିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା ନା, ବ୍ୟାସଦେବ ମଧ୍ୟ ଭାବ ସମାଧିରେ ମଗ୍ନ ହୋଇଥାନ୍ତେ ଆଉ ସେ ଏଇ ଯେଉଁ ଶ୍ରୀମଦ୍ ଭାଗବତ ସେ ଲେଖିପାରିନଥାନ୍ତେ। ତେଣୁ ଏଇ ଯେଉଁ ଶୁକଦେବଙ୍କର ଯେଉଁ ଗୁରୁ ହେଲେ ରାଧା, କିଭଳି ଭାବରେ ଯେଉଁ ଶୁକଦେବଙ୍କର ଗୁରୁ ରାଧା କିଭଳି ହେଲେ ନା, ଯେତେବେଳେ ଏଇ ଯେଉଁ ଶୁକ ପକ୍ଷୀ ଥିଲେ ରାଧାଙ୍କର କ୍ରୀଡ଼ା ପକ୍ଷୀ। ରାଧା ଯେତେବେଳେ ନିକୁଞ୍ଜ ବନରେ ଥିଲେ, ସେତେବେଳେ ରାଧାଙ୍କର କ୍ରୀଡ଼ା ପକ୍ଷୀ ଭାବରେ ଥିଲେ କିଏ ନା ଏଇ ଶୁକ ପକ୍ଷୀ। ଏବଂ ସେ ତାଙ୍କୁ କୃଷ୍ଣ ମନ୍ତ୍ର ଦୀକ୍ଷା ଦେଇଥିଲେ। ଆମର ଯେଉଁ ଶୁକଦେବ ଏ ରାଧା ତାଙ୍କୁ କୃଷ୍ଣ ମନ୍ତ୍ର ଦୀକ୍ଷା ଦେଇଥିଲେ। ଏବଂ ଯେତେବେଳେ ରାଧାକୃଷ୍ଣ ଯେତେବେଳେ ଗୋଲୋକ ଧାମକୁ ପ୍ରତ୍ୟାବର୍ତ୍ତନ କଲେ, ଗୋଲୋକ ଧାମକୁ ଗଲେ, ଗୋଲୋକ ଧାମକୁ ଏଇ ଶୁକ ପକ୍ଷୀ ଯାଇପାରିଲେ ନାହିଁ। ସେ ମର୍ତ୍ତରେ ରହିଗଲେ। ମର୍ତ୍ତରେ ଯେତେବେଳେ ରହିଗଲେ, ତାପରେ କ'ଣ ହେଲା ନା, ସେ ତ ମର୍ତ୍ତରେ ରହିଲେ। ଯେତେବେଳେ ଶିବ ପାର୍ବତୀ କୈଳାସରେ ପାର୍ବତୀଙ୍କୁ ଶିବ ଅମର ବାଣୀ ଶୁଣାଇଥାନ୍ତି, ଯେଉଁ ଅମର କଥା, ଭଗବାନଙ୍କର ଅମର କଥା ଶୁଣାଇଥାନ୍ତି, ସେଠାରେ ଅନ୍ୟ କୌଣସି ଜୀବର ପ୍ରବେଶ ଅଧିକାର ନାହିଁ। କିନ୍ତୁ ସେଇ ଯେଉଁ ଅମର କଥା ଶୁଣାଇବା ସମୟରେ ସେ ଶୁକ ପକ୍ଷୀଟି ସେଇଠାରେ ଥିଲା। ସେ ସେଇଠାରେ ଥିଲା। ଯେତେବେଳେ ଶିବ ଅମର କଥା ଶୁଣାଉଥାନ୍ତି, ପାର୍ବତୀ ହଁ ଭରୁଥାନ୍ତି, ଏଇଭଳି ଶୁଣାଇବା ସମୟରେ ପାର୍ବତୀ ନିଦରେ ଶୋଇପଡ଼ିଲେ। ଯେତେବେଳେ ନିଦରେ ଶୋଇପଡ଼ିଲେ, ସେତେବେଳେ ଆଉ ପାର୍ବତୀ ହୁ ମାରୁନାହାନ୍ତି, ଶିବ କହୁଛନ୍ତି ହୁ ମାରୁନାହାନ୍ତି। ସେତେବେଳେ ଏଇ ଯେଉଁ ଶୁକ ପକ୍ଷୀଟି ଚିନ୍ତା କଲା ଯେ ଯଦି କେହି ହୁ ନ ମାରିବେ, ତାହେଲେ ଶିବ ତାଙ୍କର ଅମର କଥାଟି ଏଇଠି ବନ୍ଦ କରିଦେବେ। ସେଇଥିପାଇଁ ସେତେବେଳେ ସେଇ ଶୁକ ପକ୍ଷୀଟି ପାର୍ବତୀଙ୍କ ବଦଳରେ ସେ ହୁ ମାରିବାକୁ ଲାଗିଲେ। ଏବଂ ଯେତେବେଳେ ହୁ ମାରିବାକୁ ଲାଗିଲେ, ସେତେବେଳେ ଶିବ ଜାଣିଲେ, ହଁ, ପାର୍ବତୀ ହୁ ମାରୁଛି। ତାପରେ ଯେତେବେଳେ ଜାଣିଲେ ତାଙ୍କର ଯେଉଁ କଣ୍ଠସ୍ୱର, ଏ ପାର୍ବତୀଙ୍କର କଣ୍ଠସ୍ୱର ନୁହଁ, ଇଏ ଗୋଟେ ଶୁକ ପକ୍ଷୀର କଣ୍ଠସ୍ୱର। ଅନେଇ ଦେଲେ, ଆରେ, ଇଏ ତ ଶୁକ ପକ୍ଷୀଟି, ଏ ତ ପକ୍ଷୀଟାଏ, ଛାର ପକ୍ଷୀଟାଏ, ସେ ଅମର କଥା ଶୁଣିବା ପାଇଁ ଅଯୋଗ୍ୟ। ତେଣୁ ଶିବ କ୍ରୋଧାନ୍ୱିତ ହୋଇପଡ଼ିଲେ। ତୁରନ୍ତ ସେ ଶୁକ ପକ୍ଷୀଟିକୁ ମାରିବା ପାଇଁ ସେ ତ୍ରିଶୂଳ ଧରି ଗୋଡ଼ାଇଲେ। ଇଏ ଶୁକ ପକ୍ଷୀ କ'ଣ କଲା ନା ଭୟରେ ପଳେଇଲା। ଦୌଡ଼ିଲା, ଦୌଡ଼ିଲା, ଦୌଡ଼ି ଦୌଡ଼ି ଯାଇକରି ସେ କ'ଣ କଲା ନା ଏ ଯେଉଁ ବ୍ୟାସଦେବଙ୍କର ପତ୍ନୀ, ତାଙ୍କ ନାମ କହନ୍ତି ଭଟିକା ଏବଂ ପିଞ୍ଜଡ଼ା ମଧ୍ୟ କହନ୍ତି। ସେ ଯେଉଁ ଭଟିକା, ସେ କ'ଣ କରିଥିଲେ? ହାଇ ମାରୁଥିଲେ, ହାଇ ମାରୁଥିଲେ। ଯେତେବେଳେ ହାଇ ମାରିବା ସମୟରେ ଏଇ ଯେଉଁ ଶୁକ ପକ୍ଷୀଟି କ'ଣ କଲା? କ୍ଷୁଦ୍ର କୀଟ ରୂପ ଧାରଣ କରି ତାଙ୍କର ମୁହଁ ବାଟେ ଯାଇ ତା ପେଟ ଭିତରେ ବସିଗଲା। ଏବଂ ସେ ପେଟ ଭିତରେ ଯାଇକରି କେତେ ବର୍ଷ ନା 12 ବର୍ଷ ରହିଲା। 12 ବର୍ଷ ରହିଲା ଏବଂ ସେ ଜନ୍ମ ହେଉନଥାନ୍ତି, ସେ ଆଦୌ ଜନ୍ମ ହେଉନଥାନ୍ତି। ଏବଂ ବ୍ୟାସଦେବ ଯେତେ ଅନୁରୋଧ କଲେ ମଧ୍ୟ ସେ ତାଙ୍କର ଯେଉଁ ମାତାଙ୍କର ଗର୍ଭରୁ ସେ ଜନ୍ମ ହେଉନଥାନ୍ତି। ଏବଂ ଜନ୍ମ ହେଲା ମାନେ ସେ ମାୟାରେ ପଡ଼ିଯିବେ, ଏହି ଆଶଙ୍କାରେ ସେ ଆଦୌ ମାତୃଗର୍ଭରୁ ସେ ବାହାରୁ ନଥାନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅନୁରୋଧ କଲେ, ଆପଣ ବାହାରି ଆସନ୍ତୁ, ଆପଣ କିଭଳି ଭାବରେ ମାୟାରେ ନ ପଡ଼ିବେ ସେ ବ୍ୟବସ୍ଥା ମୁଁ କରିବି। ତେଣୁ ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ କହିବା ପରେ ସେଇ ଯେଉଁ ଶୁକ ପକ୍ଷୀ, ସେ ତାଙ୍କର ମାତାଙ୍କର ଗର୍ଭରୁ ବାହାରି ଆସିଲେ। ବାହାରି ସିନା ଆସିଲେ, ସେ ଆଉ ରହିଲେ ନାହିଁ ସଂସାରରେ। ସେତେବେଳେ ବ୍ୟାସଦେବ କହିଲେ, ତୁମେ ଅନ୍ତତଃ ପକ୍ଷେ ଟିକେ ମାତୃସ୍ତନ ପାନ କର, ତାପରେ ତୁମେ ଯିବ। କିନ୍ତୁ ସେ କିଛି ଶୁଣିଲେ ନାହିଁ, ମାତୃସ୍ତନ ମଧ୍ୟ ପାନ କଲେ ନାହିଁ। ସଂସାରର କୌଣସି ଯାବତୀୟ ପାର୍ଥିବ ବସ୍ତୁ ପ୍ରତି ତାଙ୍କର ଆକର୍ଷଣ ନଥିଲା। ତେଣୁ ସେ ବାହାରି ଗଲେ, ଅରଣ୍ୟକୁ ବାହାରି ଗଲେ ଏବଂ ବ୍ୟାସଦେବ ତାଙ୍କର ପଛେ ପଛେ ଗୋଡ଼ଉଛନ୍ତି, ସେ ଆଦୌ ଶୁଣୁନାହାନ୍ତି। ଏ ଦେବକନ୍ୟାମାନେ ସ୍ନାନ କରୁଥିଲେ। ସେ ଦେବକନ୍ୟାମାନେ ବ୍ୟାସ ଯେଉଁ ଶୁକଦେବଙ୍କୁ ଦେଖିବା ପାଇଁ ଦୌଡ଼ିଲେ, ତରୁଣ ପୁତ୍ର ବ୍ୟାସଦେବଙ୍କର। ମାତ୍ର ଯେତେବେଳେ ବ୍ୟାସଦେବ ଆସିଲେ, ବ୍ୟାସଦେବଙ୍କୁ ଦେଖିବା ପରେ ସେମାନେ ଜଳ ଭିତରେ ବୁଡ଼ିଗଲେ। ଏବଂ ସେଇ ଯେଉଁ ଦେବକନ୍ୟାମାନେ କହିଥିଲେ ଯେ ବ୍ୟାସଦେବଙ୍କ ଠାରେ ସଂସାରର ମାୟାମୋହ ରହିଛି, ମାତ୍ର ଏ ଯେଉଁ ଶୁକଦେବଙ୍କ ଠାରେ ତାଙ୍କର ସାଂସାରିକ ବସ୍ତୁ ବା ସାଂସାରିକ ମାୟାମୋହ ନଥିବା କାରଣରୁ ଆମେ ସେଇ ଶୁକଦେବଙ୍କୁ ଦେଖିବା ପାଇଁ ଗୋଡ଼ଉଛୁ। ତେଣୁ ଏ ହେଲେ ସେଇ ଶୁକଦେବ। ଏଇ ଶୁକଦେବ ତାଙ୍କର ଯେଉଁ ଗୁରୁ ହେଲେ, ଏ ଯେଉଁ ଶୁକଦେବ, ତାଙ୍କର ଗୁରୁ ହେଲେ ରାଧା। ତେଣୁ ଯେଉଁ ଭାଗବତରେ ଯେଉଁ ରାଧା ନାମ କାହିଁକି ନାହିଁ, ଆପଣମାନେ ଏ ସମ୍ପର୍କରେ ଶୁଣିଲେ ଯେ ଶୁକଦେବଙ୍କର ଗୁରୁ ଯେଉଁ ଗୁରୁ ହେଉଛନ୍ତି ଏଇ ଯେଉଁ ରାଧାରାଣୀ। ଏବଂ ଭାଗବତରେ ଯଦି ରାଧା ନାମ ଲେଖିଥାନ୍ତେ, ଶୁକଦେବ ରାଧା ନାମ ଧରିଥାନ୍ତେ, ତାହେଲେ ସେ ଭାବରେ ତନ୍ମୟ ହୋଇଯାଇଥାନ୍ତେ ଏବଂ ଯାହାଫଳରେ 7 ଦିନ ଭିତରେ ପରୀକ୍ଷିତଙ୍କୁ ଆଉ ସେ ଭାଗବତ ଶୁଣେଇ ପାରିନଥାନ୍ତେ। ତେଣୁ ରାଧା ବଦଳରେ ସେ ତାଙ୍କର ନାମ ପୂର୍ବରୁ ଲେଖିଛନ୍ତି ଶ୍ରୀ, ଶ୍ରୀ ଶୁକ ଉବାଚ। କିନ୍ତୁ ଅନ୍ୟ କୌଣସି ପାଖରେ, ଯଦୁରାଜ ପାଖରେ, ପରୀକ୍ଷିତ ଉବାଚ ପାଖରେ, ସେଠାରେ କେବଳ ହେଲେ କେବେ ହେଲେ ଶ୍ରୀ ନାହିଁ। ଶ୍ରୀ ଶୁକ ଏ ଶ୍ରୀ ପରୀକ୍ଷିତ ଉବାଚ ନାହିଁ, ଶ୍ରୀ ଭଗବାନ ଉବାଚ ନାହିଁ, ଶ୍ରୀ ଯଦୁରାଜ ଉବାଚ ନାହିଁ, କେବଳ ରହିଛି ଶ୍ରୀ ଶୁକ ଉବାଚ। ଏଠାରେ ଶ୍ରୀ ହେଲେ ସେଇ ରାଧାରାଣୀ। ତେଣୁ ଆଗେ ରହିଲେ ମୋର ଗୁରୁ, ତାପରେ ମୋର ନାମ। ତେଣୁ ଏଇଭଳି ଭାବରେ ଭାଗବତରେ କାହିଁକି ରାଧାଙ୍କର ନାମ ନାହିଁ, ଆପଣମାନେ ଶୁଣିଲେ। ତେଣୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ଯେଉଁ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ, ଯାହାଦ୍ୱାରା ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।